ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବାର ଲାଗି ସବସ୍କ୍ରାଇବ୍ କରୁନ୍, ଆଉ ବେଲ୍ ଆଇକନ୍କେ କ୍ଲିକ୍ କରୁନ୍, ଯେନ୍ଥିରେ କି ଆପଣ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ବାବୁ କାହିଁ ଗଲେ ଯେ ତୁଇ ଖୁରୀ ନେ ମାଜୁଛୁ ମା? କେନ୍ତା ମନୁ ସାଙ୍ଗେ ଏଟା ବିହା କରିଦେଲ ଗୋ ବାପା, ଖାଲି ଘରର କାମ କରେ କରୁଛନ୍ ନ। ହଁ ରେ ମା, ମୋର ଭୁଲ ହେଇଗଲା। ମାଜି ସାହେଲ କ୍ୟା କରିକିନା ବାପା ଆସୁଛନ୍ କେସି ଗୋ, ରଖୁଛି ହେ। ଏଇଟା ମାଜି ଚକା ହବ ଏଟା, ହଁ ଆରେ ସରପ୍ୟାନ ଲାଗିଗଲା ନା ମାଜିଛ ତମେ ହେଟା ଭଲ କରି ମାଜ। ଆରେ ମାଜି ସାରିଲା ଆଇବ ଟିକେ ମୋର ଗୋଡ଼ ଦବେ ଦବ, ଗୋଡ଼ ପ୍ୟାନ୍ ହେଉଛି ମୋର, ଦେଖୁଛ କ'ଣ ହବ ମାଜ। ଖାନଦାନ ତ ପୁରା ଚୋର ହୋ, ସେଟା ଥାଏ ପଇସା ଖାଇକିରି ବୋଇଛେ ଇନ ମତେ ତାର ବହେଲ ପିଟୁଛେ, ହେଥିଲେ ତ ଗୋଡ଼ ରବଡ଼ି ଦଉଛେ। ହେଲେ ଟଙ୍କିନା ତମେ କେତି ଭଗବାନ ଯାହା କରସନ୍ ନିକେ ଭଲ ଲାଗେ ଏକା କରସନ୍। ରହ ରହ ରହ, ମତେ ବହୁତ ହଇରାଣ କରୁଛୁ ନିକେ, ତୋତେ ସିଓର ମଜା ଚଖାମି।